ଏହା କୌଣସି ଉପାନ୍ତ ଅଞ୍ଚଳ ନଗଡ଼ାର ଦୃଶ୍ୟ ନୁହେଁ। ରାଜଧାନୀରୁ ମାତ୍ର 15 କିଲୋମିଟର ଦୂରରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ଜଟଣୀ ନିର୍ବାଚନୀ ମଣ୍ଡଳୀ ଛତାବରା ଗ୍ରାମ ପଞ୍ଚାୟତର କନ୍ଦଳେଇ ଆଦିବାସୀ ବସ୍ତିବାସୀଙ୍କ ପାଇଁ ବିକାଶ ସାତ ସପନ। ଏହି ବସ୍ତିରେ ଥିବା ଛୋଟ ପିଲା ଅପପୃଷ୍ଟିର ଶିକାର। ପ୍ରାୟ 80 ବର୍ଷ ହେଲା ଗ୍ରାମବାସୀ ଏଠାରେ ବସତି ସ୍ଥାପନ କରିଆସୁଛନ୍ତି, ମାତ୍ର ଏଯାଏଁ ଏଠାରେ ସରକାରଙ୍କ ନଜର ପଡ଼ିନି। ଆଜି ବି ଗାଁର କେହି ଅସୁସ୍ଥ ହେଲେ ସେମାନଙ୍କୁ କାନ୍ଧରେ ଭାର କରି ବୋହି ନିଆଯାଏ। ଏହି ଗାଁକୁ ନା ଅଛି ରାସ୍ତା, ନା ପହଞ୍ଚିଛି ଶିକ୍ଷା, ନା ସ୍ୱାସ୍ଥ୍ୟ ସେବାର ବ୍ୟବସ୍ଥା। ପାଣି ପାଇଁ ଗାଁ ଲୋକେ ପୋଖରୀ ଉପରେ ନିର୍ଭର କରିଥାନ୍ତି। ଅସୁବିଧା ଆଉ କ'ଣ, ଆମର ତ ଏ ବାଟ ରାସ୍ତା ଟିକେ ନାହିଁ, ଆଉ ସେ ଚତୁର୍ମାସିଆ ଟିକେ ହଇରାଣ ହେଉଛୁ। ଖରାଦିନ ଟିକେ ଭଲ ବାଟଟା ଅଛି, ଯାହା ଯିବା ଆସିବା କରୁଛୁ। ଚତୁର୍ମାସିଆ ତ ଏମିତି କାଦୁଅ ପୁଙ୍କରେ ଯିବା ଆସିବା କରୁଛୁ। ଆଜ୍ଞା ଏପଟେ ଶୁଣନ୍ତୁ, ଆମର ଏପଟେ ଯେଉଁ ଚତୁର୍ମାସିଆରେ ରାସ୍ତା ଚାଲିବାକୁ ବହୁତ ଅସୁବିଧା, ଆଉ ଖରାଦିନ ଗାଧୋଇବାକୁ ବହୁତ ଅସୁବିଧା। ଆମେ ଚାହୁଁଛୁ ଯେ ଫରେଷ୍ଟ ଯେଉଁ ଡିପାର୍ଟମେଣ୍ଟ ଖରାଦିନ ମନା କରୁଛନ୍ତି, ପାଣି ମଇଳା କରୁନାହାନ୍ତି, କିଛି କରୁନାହାନ୍ତି। ନାହିଁ ନାହିଁରେ ଚାଲିଛି କୁନ୍ଦଲେଇ ଗାଁ, ବିକାଶ ଏମାନଙ୍କ ପାଇଁ ସାତ ସପନ। ଅନ୍ୟପଟେ ଏନେଇ କ'ଣ କହୁଛନ୍ତି ଜିଲ୍ଲାପାଳ, ଆସନ୍ତୁ ଶୁଣିବା। ରାସ୍ତା ବି ନାହିଁ, ଲୋକ ଚାଲିବାକୁ ବହୁତ କଷ୍ଟ ହେଉଛି, ରାସ୍ତାର ଅବସ୍ଥା ନାହିଁ, କାହିଁକିନା ସାଇକେଲ ବି ଯାଇ ହେଉନି, ଆଉ କାଲିପାଦ ଯିବାକୁ ପଡ଼ୁଛି, ଆଉ ପୁଣି ବନ୍ଦ ବି ନାହିଁ, ଗାଧୋଇବାକୁ ଠିକ୍ ସମୟରେ ଆମେ ଗାଧୋଇ ପାରୁନୁ। ସେ ସାଇର ଯାହା ପ୍ରୋବ୍ଲେମ୍ ଥିଲା, ପିଇବା ପାଣି, ସ୍କୁଲ, ଅଙ୍ଗନବାଡ଼ି, ସମସ୍ତ ସମସ୍ୟା ଆମେ ସମାଧାନ କରୁଛୁ। ଆଉ ଗୋଟେ ସମସ୍ୟା ରହିଛି ତାଙ୍କ ରାସ୍ତାର ପ୍ରୋବ୍ଲେମ୍, ଯେହେତୁ ସେଟା ଜଙ୍ଗଲ ବିଭାଗ ଅଣ୍ଡରେ ଆସୁଛି, ସେଥିରେ ଆମେ ଜଙ୍ଗଲ ବିଭାଗକୁ ସହିତ ତାଙ୍କୁ ଦେଇଛୁ, ନିର୍ଦ୍ଦେଶ ଦେଇଛୁ NRGS ମାଧ୍ୟମରେ ସେ ରାସ୍ତା ତିଆରି କରିବା ପାଇଁ, ବ୍ୟବସ୍ଥା କରିବା ପାଇଁ ତାଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ। ରାଜଧାନୀଠାରୁ କିଛି କିଲୋମିଟର ଦୂରରେ ଏହି ଗାଁ ରହିଥିଲେ ମଧ୍ୟ ଏଠାରେ ସରକାରଙ୍କ ନଜର ପଡ଼ିନି। ତେବେ ଗାଁର ବିକାଶ କେବେ, ତାହାକୁ ନେଇ ଉଠିଛି ପ୍ରଶ୍ନ। ନା ଅଛି ଏଠି ଶିକ୍ଷା ବ୍ୟବସ୍ଥା, ନା ଅଛି ଏଠି ସ୍ୱାସ୍ଥ୍ୟ ବ୍ୟବସ୍ଥା, ନା ଅଛି ଏଠି ପାନୀୟ ଜଳର ବ୍ୟବସ୍ଥା। ଦେଖାଯାଉ ସରକାରଙ୍କର ଅଶୁଭ ଦୃଷ୍ଟି ଏହି ଗ୍ରାମବାସୀମାନଙ୍କ ଉପରେ କେବେ ପଡ଼ୁଛି, ତାହା ଆଗାମୀ ଦିନରେ ଦେଖିବାର ବାକି ରହିଲା। ଖୋର୍ଦ୍ଧାରୁ ବିକ୍ରମ କେଶରୀ ସାହୁ, ଦରଗସ୍ ଡଟ୍ ଇନ୍।